ମୋର୍ ନାଁ ଜ୍ୟୋତିର୍ମୟ ପୁଞ୍ଜି। ମୋର୍ ଗାଁ କୁଲୁମା, ଖପ୍ରାଖୋଲ ବ୍ଲକ୍ରେ ଆମର୍ ଗାଁ ଯାଉଛେ। ଖପ୍ରାଖୋଲ ପଞ୍ଚାୟତ ଆମର୍। ଆମ ଗାଁର ବଡ଼ ସମସ୍ୟା ହେଉଛି ସ୍କୁଲ୍। ଦୁଇଟା କ୍ୱାର୍ଟର୍ ଅଛି। ଦୁଇଟା କ୍ୱାର୍ଟର୍ରେ ଗୋଟେ ଗୋଟେ କ୍ୱାର୍ଟର୍ରେ ଚାରିଟା ଶ୍ରେଣୀ ପର୍ଯ୍ୟନ୍ତ ପଢ଼ା ହେଉଛି ଆଉ ଗୋଟେ କ୍ୱାର୍ଟର୍ରେ ଚାରିଟା ଶ୍ରେଣୀ ରହୁଛେ। ଟୋଟାଲ୍ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଆମର ଗାଁ ସ୍କୁଲ୍ରେ ଅଛେ। କିନ୍ତୁ ପଢ଼ାବାର ତ ଏତେ ଅସୁବିଧା, ସେଟା ଦୂରେ ଥାଉ, କିନ୍ତୁ ଆମର ଶିକ୍ଷକ ଆଜ୍ଞା ମାନକେ ବି ଧନ୍ୟବାଦ ଯେ ସେ ଗୋଟେ କ୍ୱାର୍ଟର୍ ହେତ୍କି ଷ୍ଟୁଡେଣ୍ଟକେ ସମ୍ଭଳଉଛନ୍। ସେଟା ବଡ଼ କଥା। ମାନେ ଏତେ ବହୁତ ରହୁଛନ୍ ହେତେ। ଆଉ ଆମକେ ନିହାତି ଆଉ ଛଅଟା ଶ୍ରେଣୀର କ୍ଲାସ୍ କୋଠି ନିହାତି ଆମକେ ଦରକାର। ଏ କଥା ଆମେ କହି କହି ଏନେ ମଝିରେ ଆମ ସ୍କୁଲର ପ୍ରେସିଡେଣ୍ଟ ବି ସେଟା କାଗଜପତ୍ର କରୁଛୁଁ ବୋଲେ କହୁଥିଲେ। ବିଓ ସାର୍କେ ବି ଦେଇଥିଲେ, ସେ ବିଡ଼ିଓକେ ବି ଦିଆ ହେଇଥିଲା। ସେ କିଛି କିଛି ସବୁ କାଗଜରେ ସୀମିତ ହେଇଯାଇଛି। ନା ଆମ ସ୍କୁଲ ହେଇପାରୁଛେ, ନା ବିଲ୍ଡିଂ ହେଇପାରୁଛେ, କିଛି କିଛି ନି। ଏତ 80 ବର୍ଷ ପାଖାପାଖି ହେଲାନ ମଧ୍ୟ ସ୍ୱାଧୀନ ହେଲାନ, ଇଥିର୍ କିଛି ଶିକ୍ଷାକେ ଆର୍ କେବେ ଉନ୍ନତି କରବା? ନା କ୍ୱାର୍ଟର ବନି ପାରୁଛେ, ନା କିଛି କିଛି ନି ହେଇପାରବା। ଆମକେ ଛଅଟା ବିଲ୍ଡିଂ ନିହାତି ଆମକେ ଦରକାର। ଆଉ ଜାଗା ବି ତ ବୋଧେ ସିଲେକ୍ସନ୍ କରାହେଇছে ବୋଲୁଥିଲେ, ସେଟା ଖାଲି କାଗଜ କଲମରେ ସୀମିତ ହେଇକି ରହିଛି। ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ଓଡ଼ିଶା ସରକାରକୁ, ଆମକେ ବିଲ୍ଡିଂ ନିହାତି ଛଅଟା କ୍ୱାର୍ଟର କରିଦେଲେ ଆମ ସ୍କୁଲର ଯେନ୍ ଷ୍ଟୁଡେଣ୍ଟ ଭାଇ ଭଉଣୀ ଯେନ୍ମାନେ ପଢ଼ୁଛନ୍, ସେମାନେ ଶିକ୍ଷାର ଆଗକେ ଉନ୍ନତି ହେବା। ଏତ୍କି ମୋର୍ ଆମ କୁଲୁମାଲ ଗାଁ ତରଫରୁ ମୋର୍ ଏତ୍କି ଅନୁରୋଧ କରୁଛେଁ ଓଡ଼ିଶା ସରକାରକେ। ନମସ୍କାର।